ଶିବାୟ। ଦର୍ଶକ ବନ୍ଧୁ, ସୂର୍ଯ୍ୟନାରାୟଣ ପଣ୍ଡା ଆଷ୍ଟ୍ରୋଲୋଜର ୟୁଟ୍ୟୁବ ଚ୍ୟାନେଲ ପରିବାରକୁ ଆପଣଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ କଦାପି ଭୁଲନ୍ତୁ ନାହିଁ। ଆସନ୍ତୁ ଜାଣିବା, 2024 ଅକ୍ଟୋବର ମାସ କିପରି ରହିବ ପ୍ରତ୍ୟେକ କୁମ୍ଭ ରାଶି, କୁମ୍ଭ ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର କୁମ୍ଭ ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ 2024 ଅକ୍ଟୋବର କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ନେଇ ଆସୁଛି। କୁମ୍ଭ ରାଶି 23/11, 24/11, 25/11, ଧନିଷ୍ଠା, ଶତଭିଷା ଓ ପୂର୍ବାଭାଦ୍ରା ପଦ ନକ୍ଷତ୍ରକୁ ନେଇ କୁମ୍ଭ ରାଶି। ରାଶିଆଧିପତି ଶନି। କୁମ୍ଭ ରାଶିର ବ୍ୟକ୍ତି ନିଜ ଜୀବନରେ ପୂର୍ଣ୍ଣ ସଫଳତା ପ୍ରାପ୍ତି କରିବା ପାଇଁ ପ୍ରତ୍ୟେକ ସମୟରେ ନୀଳାରତ୍ନ ଧାରଣ କରନ୍ତୁ, ଦକ୍ଷିଣକାଳୀ ଯନ୍ତ୍ର କବଚ ଧାରଣ କରନ୍ତୁ। ପ୍ରତ୍ୟେକ ଶନିବାର ଭଗବାନ ଶଙ୍କରଙ୍କର ଦର୍ଶନ କରିବା ସହିତ ମା ଦକ୍ଷିଣକାଳୀଙ୍କର ଦର୍ଶନ କରିବାକୁ ଭୁଲନ୍ତୁ ନାହିଁ। ଆସନ୍ତୁ, ଅକ୍ଟୋବର ମାସ କ'ଣ ରହିଛି ଆପଣଙ୍କ ପାଇଁ ଜାଣିନେବା। ବ୍ୟବସାୟ କ୍ଷେତ୍ରରେ ଥିବା ପ୍ରତ୍ୟେକ କୁମ୍ଭ ରାଶିର ବ୍ୟକ୍ତି, ଆପଣଙ୍କର ବ୍ୟବସାୟ ଛୋଟ ହଉ, ବଡ଼ ହଉ, ଅନଲାଇନ୍ ବ୍ୟବସାୟ ହଉ, ଅଫଲାଇନ୍ ବ୍ୟବସାୟ ହଉ, ଆପଣ share market, trading, export import, real estate, stock market ଆଦି ଯେକୌଣସି ବ୍ୟବସାୟ କରୁଥାନ୍ତୁ ନା କାହିଁକି, ଆପଣଙ୍କର ହୋଟେଲ ହେଇଥାଉ, ହାର୍ଡୱେୟାର ହେଇଥାଉ, ଟ୍ରାନ୍ସପୋର୍ଟିଂ ହେଇଥାଉ, ବିଭିନ୍ନ ପ୍ରକାରର ବ୍ୟବସାୟ ରହିଛି। ଆପଣ ଯେକୌଣସି ବ୍ୟବସାୟ କ୍ଷେତ୍ରରେ ଥାଆନ୍ତୁ ନା କାହିଁକି, ଆପଣ ବ୍ୟବସାୟ କ୍ଷେତ୍ରରେ ପୂର୍ଣ୍ଣ ସଫଳତା ପ୍ରାପ୍ତି କରିବେ। ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ ସାଥ ଦେବ। ପ୍ରତ୍ୟେକ କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନେ ରୋଜଗାର କ୍ଷେତ୍ରରେ, ଦୈନିକ ରୋଜଗାର କ୍ଷେତ୍ର, ଯେଉଁମାନେ ଡେଲି ମଜୁରିଆ ବା ଯେଉଁମାନେ ଡେଲି ଫେରି ବ୍ୟବସାୟ କରୁଛନ୍ତି, ସେମାନଙ୍କର ଇନକମରେ କିଛି ପରିମାଣର କମି ଆସିବାର ଯୋଗ ରହିଛି। ବିଶେଷ କରି ଡେଲି ଇନକମ୍ କରୁଥିବା, ଡେଲି ପରିଶ୍ରମ କରୁଥିବା ବ୍ୟକ୍ତି ବିଶେଷ ମାନଙ୍କ ପାଇଁ, ଲେବର ସେକ୍ଟରର ବ୍ୟକ୍ତି ବିଶେଷ ମାନେ ହୁଅନ୍ତୁ ବା କୌଣସି ଡେଲି ପ୍ରଫେସନରେ ଯଦି ଆପଣ ଇନକମ୍ କରୁଥାନ୍ତି, ତେବେ ଆପଣଙ୍କର ବ୍ୟବସାୟ ଏବଂ କର୍ମମୟ ଜୀବନରେ କିଛି ବାଧା ସୃଷ୍ଟି ହେବାର ଯୋଗ ରହିଛି। କୁମ୍ଭରାଶିର ବ୍ୟକ୍ତି ବିଶେଷ ମାନଙ୍କର ଆୟ ବ୍ୟୟ ସମାନ ରହିବ। ମାଲି ମକଦ୍ଦମା ଜନିତ କେସ୍ ଯଦି ଡେଟ୍ ଏ ମାସରେ ଅଛି, ଆପଣ ହଇରାଣ ଭୋଗ କରିବେ। ମାଲି ମକଦ୍ଦମାରେ କଷ୍ଟ ଭୋଗ କରିବେ। ମାଲି ମକଦ୍ଦମାରେ ଆପଣ ହାରାସମେଣ୍ଟ ହେବାର ଚାନ୍ସେସ୍ ରହିଛି। ରାଜଦଣ୍ଡ ପ୍ରାପ୍ତିର ଯୋଗ ରହିଛି ଏବଂ ବିଶେଷ କରି ଆପଣ ଏ ମାସରେ ଶତ୍ରୁମାନଙ୍କ ସହିତ ବିବାଦ କରିବା ଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ଶତ୍ରୁମାନଙ୍କ ପାଇଁ ଆପଣ ପୀଡ଼ା ଭୋଗିବେ। ଶତ୍ରୁମାନେ ଆପଣଙ୍କୁ କଷ୍ଟ ଦେବେ। ଶତ୍ରୁମାନଙ୍କ ଯୋଗୁଁ ଆପଣ ଅସମ୍ମାନିତ ହେବେ। ତେବେ ଶତ୍ରୁମାନଙ୍କ ଠାରୁ ଆପଣ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ମହିଳାମାନେ ପାରିବାରିକ ଜୀବନରେ ସୁଖ, ଶାନ୍ତି, ଆନନ୍ଦ ଲାଭ କରିବେ। ଦୂରଯାତ୍ରା କରିବାର ସୌଭାଗ୍ୟ ପ୍ରାପ୍ତି କରିବେ। ଗୃହ ଉପକରଣ ଦ୍ରବ୍ୟ କ୍ରୟ କରିବାର ସୁଯୋଗ ପ୍ରାପ୍ତି କରିବେ ଏବଂ ମହିଳାମାନେ କୌଣସି ପ୍ରକାରର ଧର୍ମ କାର୍ଯ୍ୟରେ ନିଜକୁ ସାମିଲ କରିବାର ଯୋଗ ମଧ୍ୟ ରହିଛି। ତେଣୁ କୁମ୍ଭରାଶିର ପ୍ରତ୍ୟେକ ମହିଳା ସାବଧାନ ହିସାବରେ, ସତର୍କ ହିସାବରେ ରୁହନ୍ତୁ। ଭାଗ୍ୟ ଆପଣଙ୍କୁ ସାଥ ଦେବ। ଛାତ୍ରଛାତ୍ରୀ ଶିକ୍ଷା କ୍ଷେତ୍ରରେ ଉଚ୍ଚଶିକ୍ଷା ପ୍ରାପ୍ତ ପାଇଁ କରୁଥିବା ପ୍ରୟାସରେ ସଫଳତା ଲାଭ କରିବେ ଏବଂ ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବା ଏବଂ ଯଦି କୌଣସି ଏକ୍ଜାମ ଏ ସମୟରେ ଅଛି, ନିଶ୍ଚିତ ଭାବରେ ଆପଣ ପୂର୍ଣ୍ଣ ସଫଳତା ପ୍ରାପ୍ତି କରିବେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।